ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ଦେଖନ୍ତୁ, ଆମ ପରିବା ଗାର୍ଡେନ୍ ଏଟା। ପରିବା ଗାର୍ଡେନରେ କ'ଣ ଲଗା ହେଇଛି ସବୁ ଦେଖନ୍ତୁ। ଏଇଠି ଦେଖିବେ ଭାଇ, ଏ ଦେଖନ୍ତୁ, ଏଇଟା ଫୁଲକୋବି ଲଗା ହେଇଛି। ଏଇଟା ଫୁଲକୋବି ଦେଖନ୍ତୁ ଏଇଟା। ତାପରେ ଏଇଠି ବନ୍ଧାକୋବି ଗଛ ଲଗା ହେଇଛି, ବନ୍ଧାକୋବି ଗଛ। ଏଇଟା ଦେଖନ୍ତୁ, ସବୁ ବନ୍ଧାକୋବି ଗଛ, ଛୋଟ ଛୋଟ ସବୁ ବନ୍ଧାକୋବି ହେଇଛି। ତ ଛୋଟ ଛୋଟ ବନ୍ଧାକୋବି ହେଇଛି। ଫୁଲକୋବି ସବୁ ଛୋଟ ଛୋଟ ଫୁଲକୋବି ସବୁ ଧରିଛି। ଆଉ ଦୁଇ ତିନିଟା କୋବି ଆମେ ଖାଇଲୁଣି ନେଇକି। ଏଇଟା ଦେଖନ୍ତୁ, ଛୋଟ ଛୋଟ କୋବି ହେଇଛି କେମିତି, ଛୋଟ ଛୋଟ କୋବି। ଏଇଟା ଦେଖନ୍ତୁ, ଏଇଟା ଆମର ବିଲାତି ଗଛ। ଇଏ ଆମର ବିଲାତି ଗଛ ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ ବିଲାତି ଗଛ। ଏଇ ସବୁ ଛୋଟ ଛୋଟ ବିଲାତି ଫଳ ଧରିଛି। ଏଇଟା ଦେଖନ୍ତୁ, ଛୋଟ ଛୋଟ ସବୁ ଧରିଛି। ଏଇଠି ଲଗା ହେଇଛି ବିଲାତି ଗଛ। ଆଉ ଏଇପଟେ ସବୁ ଲଗା ହେଇଛି ବିଲାତି ଗଛ। ଏଇପଟେ ସବୁ ବିଲାତି ଗଛ। ଆଉ ଏଇଠି ଦେଖନ୍ତୁ ଲଙ୍କା ଗଛ। ଏ ଦେଖନ୍ତୁ, ଲଙ୍କା ଛୋଟ ଛୋଟ ଫଳିଛି। ବହୁତ ଗଛ ବି ମରିଗଲା, ବହୁତ ଫଳିଥିଲା। ବହୁତ ବି ଆମେ ଏ ଯେଉଁ ପାଚିଲା ଲଙ୍କା ସବୁ ନେଇଯାଇଛୁ। ଆଉ ଏଇପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଏ ପିଆଜ ସାଇଁ, ପିଆଜ ଗଛ। ଏସବୁ ପିଆଜ ଗଛ। ଏଇପଟେ ପିଆଜ ଗଛ ଲଗା ହେଇଛି। ପିଆଜ ଗଛ, ପିଆଜ ଗଛ ବଢ଼ି ପାଇଲାନି। ପିଆଜ ଗଛ ଏ ଯେଉଁ ସବୁ କାଁଳ ଖାଇଗଲା, ପିଆଜ ଗଛ ଆଉ ବଢ଼ି ପାରିଲାନି। ପିଆଜ ଭଲ ହେଇନି, ସେଥିପାଇଁ ଖରା ହେଲେ ଭଲ ହେବ ହେଲା। ଆଉ ଇଏ ହେଉଛି ଆମର ମୂଳା ଗଛ। ଦେଖନ୍ତୁ, ମୂଳା ଶାଗ କେତେଥର କଲୁଣି ନେଇକି। ମୂଳା ଶାଗ ଭଲ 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 ମୂଳା ହେଉଛି। ଆଉ ମାଟିଟା ଭଲ, ପୋଡ଼ି ମାଟିଟା, ମିଠା ମୂଳା ପୁରା। ମୂଳା ଗଛ ବି ଏତିକି ଲେଖା ହେଇଛି, ଲଗା ହେଇଛି। ଏଇଟା ଏଇଟା ଦେଖନ୍ତୁ, ଏତିକି ମୂଳା ଗଛ। ଏଇଟା ଦେଖନ୍ତୁ, ମୂଳା କେଡ଼େ କେଡ଼େ ମୂଳା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ମୂଳା କେଡ଼େ କେଡ଼େ ମୂଳା ହେଇଛି ଦେଖନ୍ତୁ। ଭଲ ମୂଳା ହେଇଛି। ଏଇଟା ଦେଖନ୍ତୁ, ଏଇପଟେ ଦେଖନ୍ତୁ ମୂଳା। ଏଇଟା ଦେଖନ୍ତୁ ମୂଳା। ମୂଳା ବଢ଼ିଆ ଲାଗେ ଖାଇବାକୁ। ମୂଳା ଶାଗ ବି ଭଲ ଲାଗେ। ଏଇଟା ଦେଖନ୍ତୁ, ପାଳଙ୍ଗ ଏତିକି ଲଗା ହେଇଛି। ପାଳଙ୍ଗ ଶାଗ ଏତିକି। ଆଉ ପାଳଙ୍ଗ ଶାଗ, ପାଳଙ୍ଗ ପୁରା ଆମର ଦେହ ପାଇଁ ପୁରା ଭଲ। ପାଳଙ୍ଗ ଶାଗ ହିମୋଗ୍ଲୋବିନ୍ ବଢ଼େଇବାରେ ସାହାଯ୍ୟ କରେ ପାଳଙ୍ଗ। ସପୁରୀ, ସପୁରୀ। ଏଇପଟେ ବି ମୂଳା ଗଛ ଲଗା ହେଇଛି ଦେଖନ୍ତୁ। ଏଇପଟେ ମୂଳା ଗଛ ସବୁ ଏତିକି ଅଛି ମୂଳା ଗଛ। ଏଇପଟେ ଦେଖନ୍ତୁ, ଆମର ସପୁରୀ ଗଛ। ସପୁରୀ ଗଛ ଦୁଇ ତିନିଟା ସପୁରୀ ଫଳିଲାଣି, ଆମେ ନେଲୁଣି। ଆଉ ସେପଟ ବାଡ଼ିରେ ବି ଲଗା ହେଇଛି ସପୁରୀ। ସପୁରୀ ଛାଇ, ଯେତେ ଛାଇ ପାଖରେ ଲଗେଇବେ ସପୁରୀ ସେତେ ଭଲ ହେବ। ଏପଟେ ଆସ। ଏଇଟା ଦେଖନ୍ତୁ, ଆମର କୋଶଳା ଶାଗ ବାଡ଼ି। ଏ ଶାଗ ବାଡ଼ି ଦୁଇ ତିନି ତିନି ଥର ଏଇଠି ଆମର ଖାଇସାରିଲୁଣି। ଆଉ ପୁଣି ଆଉ ଥର ଲଗା ହେଇଛି, ବାପା ଲଗେଇଛନ୍ତି। ଏଇପଟେ ଦେଖନ୍ତୁ କୋଶଳା। ଏଇଟା ଦେଖନ୍ତୁ, ଆମର ଧନିଆ ପତ୍ର। ଏପଟେ ଦେଖନ୍ତୁ, ଆମର ଧନିଆ ଧନିଆ ହେଇଛି। ଏଇଟା ଦେଖନ୍ତୁ, କମଳା ଗୋଟେ ମଝିରେ ପଡ଼ିଛି। ଏଇଟା ଦେଖନ୍ତୁ, ଆମର ଧନିଆ। ଏବେ ଏପଟେ ପିଆଜ ଲଗା ହେଇଛି। ପିଆଜ ଏପଟେ ଲଗା ହେଇଛି। ଏପଟେ ପିଆଜ ଲଗା ହେଇଛି। ଏପଟେ ବାଇଗଣ ଗଛ ଲଗା ହେଇଥିଲା, ବଢ଼ିନି, ମରିଗଲା ବହୁତ ବାଇଗଣ ଗଛ। ଏପଟେ ସେମିତି ଲଙ୍କା ଲଗା ହେଇଛି, ଲଙ୍କା ଲଗା ହେଇଛି। ଏଠି ଦେଖନ୍ତୁ ବାଇଗଣ। ବାଇଗଣ ଛୋଟ ଛୋଟ ହେଇଛି, ବାଇଗଣ ଫଳିନି। ବାଇଗଣ ଫଳିବା କିଛି ଦିନ ପରେ। ଏ ଛୋଟ ଛୋଟ ହେଇଛି ବାଇଗଣ। ଏଇ ମଝିରେ ଗୋଟେ କୋବି ଗଛ ଲଗା ହେଇଛି। ଏ ଦେଖନ୍ତୁ ଲଙ୍କା ଗଛ। ଏଇଟା ଦେଖନ୍ତୁ ଲଙ୍କା ଗଛ। ବିହନ ସମୟରେ ଏଇ ଦୁଇ ତିନିଟା ଗଛ ଲଙ୍କା ରହିଯାଇଥିଲା, ଏପଟେ ଲଗେଇ ନଥିଲି। ଏଇଟା ବଢ଼ିଆ ବଢ଼ିଆ ଲଙ୍କା ହେଇଛି। ବଡ଼ ବଡ଼ ଲଙ୍କା କଷିକି ହେଇଛି ଦେଖନ୍ତୁ। ଏ ବଢ଼ିଆ ଲଙ୍କା ହେଇଛି ଏପଟେ। ଏପଟେ ଦେଖନ୍ତୁ ପୁଣି ଅମୃତଭଣ୍ଡା ଗଛ ଏଇପଟେ। ଏଇଟା ଅମୃତଭଣ୍ଡା ଗଛ ଆମର, ତିନି ଚାରିଟା ଅମୃତଭଣ୍ଡା ଲଗା ହେଇଛି। ଏଇଟା ଆମର ନଡ଼ିଆ ଗଛ। ଏଇଟା ଆମର ଅମୃତଭଣ୍ଡା। ଏଠି ଗୋଟେ ଛୋଟ ଅମୃତଭଣ୍ଡା। ଏ ତିନି ଚାରିଟା ଛୋଟ ଅମୃତଭଣ୍ଡା ଲାଗିଛି। ଏଇଟା ଆମ ନଡ଼ିଆ ଗଛ। ନଡ଼ିଆଟା ରହୁନି, ଫଳ ଫଳିଥିଲା, ରହୁନି ନଡ଼ିଆ ଗଛ। 2 ବର୍ଷ 2 ବର୍ଷ ପରେ ସେ ନଡ଼ିଆ ହେବ ଭଲ। ଇଏ ଆମ ଆମର ଇଏ ଆମର ସେ ବଗିଚା, ଆମର ପରିବା ଯେତିକି ଲଗା ହେଇଛି ଏତିକି। ଏତିକି ଆଜି। ଦେଖନ୍ତୁ, ଆମର କଦଳୀ ହେଇଛି। ଏଇଠି ଗୋଟେ କାନ୍ଦି, ସେପଟେ ଗୋଟେ କାନ୍ଦି କଦଳୀ ହେଇଛି। ଦେଖନ୍ତୁ, ଆମର ଯେତିକି ୱେଷ୍ଟ ପାଣି, ଗାଧୋଇବା ପାଣି ସବୁ ଯାଉଛି, ସେ କଦଳୀ ଗଛ ମୂଳକୁ ସବୁ ଯାଉଛି। ସେ କଦଳୀ ଭଲ, ସେଇଥିପାଇଁ ଗଛ ତିନିଟା ବଢ଼ିଆ କଦଳୀ ଫଳିଛି, ଦୁଇ ତିନିଟା, ଦୁଇ ତିନି ଥର ହେଲାଣି କଦଳୀ। ଆଉ ଏଇଟା ବଢ଼ିଆ କଦଳୀ ହେଇଛି। ଏଇପଟେ ଗୋଟେ କାନ୍ଦି, ସେପଟେ ଗୋଟେ କାନ୍ଦି ଦେଖନ୍ତୁ। ସେଠି ଗୋଟେ ଗୋଟେ କାନ୍ଦି ହେଇଛି। ଆଉ ଏପଟେ ବି ଦୁଇଟା ଲଗା ହେଇଛି। ବଢ଼ିଆ କଦଳୀ ଫଳୁଛି ସବୁ। ଯେତିକି ଆମର ଗାଧୋଇବା ପାଣି, ଯେତିକି ୱେଷ୍ଟ ପାଣି ସବୁ ଏଇଠିକି ଯାଇକି ବଢ଼ିଆ କଦଳୀ ଗଛର ବଢ଼ିଆ ଗ୍ରୋଥ୍ ହେଉଛି ତ। ଏତିକି ତ ଆମର ଗାର୍ଡ଼େନ୍, ଆଉ ବେଶୀ କିଛି ଗଛ ନାହିଁ। ଆଉ ଏତିକି ଆମ ଗାର୍ଡ଼େନ୍। ହଉ।